हेलो स्टूडेंट्स, आज ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି କ୍ୱେଶ୍ଚିନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକି ପରୀକ୍ଷାରେ ନିଶ୍ଚିନ୍ତ ଭାବେ ପଡ଼ିବ। ତ ସମୟ ଡେରି ନ କରି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର୍ ଲେଖିଯାଅ। କ୍ୱେଶ୍ଚିନ୍ ସହିତ ଏଠାରେ ଉତ୍ତର ବି ଲେଖାଯାଇଛି, କିଛି ସର୍ଟ କ୍ୱେଶ୍ଚିନ୍ ସହିତ ଯେଉଁଟାକି ତୁମକୁ ପରୀକ୍ଷାରେ ହେଲ୍ପ କରିପାରିବ।
जदि तुमको भिडियोटी भल लगिला तो चैनल को सब्सक्राइब कर नियंतु और जदि तुम मानको एभली इंपोर्टेंट क्वेश्चन दरकार तो कमेंट करंतु। थैंक्स फॉर वाचिंग।